ବନ୍ଧୁ, ସବୁ ମନର ଖେଳ। ମନ ଭିତରେ ଯେପରି ବିଚାର ରଖିବା, ଠିକ୍ ସେହିପରି ହେବ। ଏ ଦୁନିଆରେ ସମସ୍ତେ ଚାହାନ୍ତି କିଛି କରିବା ପାଇଁ, ଆଗକୁ ବଢ଼ିବା ପାଇଁ, କିନ୍ତୁ ହାରିବାର ଭୟ ତାକୁ ସେଇଠି ଅଟକେଇ ଦିଏ। ଡର ଏମିତି ଏକ ଶକ୍ତି ଯାହା ଅଦୃଶ୍ୟ ଭାବରେ ଥାଏ, ମଣିଷକୁ କୌଣସି କାମକୁ କରିବା ଆଗରୁ ହରେଇ ଦିଏ। ଚାଲନ୍ତୁ, ଏ ଡରକୁ କେମିତି ଦୂର କରିବା ତା ବିଷୟରେ ଜାଣିବା। ଡର ଏକ କଳ୍ପନାରେ ତିଆରି କରିଥିବା ଶକ୍ତି। ଅଧିକ ଲୋକ ଅସଫଳତାରେ ନୁହେଁ, ଅସଫଳତାକୁ କଳ୍ପନା କରି ହାରିବା ଆଗରୁ ଡରିଯାଆନ୍ତି। ଆମ ଭିତରେ ଥିବା ମନ ଭବିଷ୍ୟତର ଏମିତି ଏମିତି କଳ୍ପନା କରିନିଏ, ଯାହା ପ୍ରକୃତରେ କେବେ ଘଟି ବି ନଥାଏ। ଯାହା ଏପର୍ଯ୍ୟନ୍ତ ଘଟିନାହିଁ, ତାକୁ ଘଟିବାର କଳ୍ପନା କରି ଦୁଃଖୀ ହେଉ। ପରିଣାମ ଉପରେ ନାହିଁ, ପ୍ରୟାସ ଉପରେ ଧ୍ୟାନ ଦିଅ। କାହିଁକି ନା କର୍ମ କରିବା ଆଗରୁ ଆମେ ଯେବେ ପରିଣାମର କଳ୍ପନା କରିନେଉ, ପ୍ରୟାସକୁ କରିବା ଭୁଲିଯାଉ, ତେବେ ଆମ ଭିତରେ ଭୟ ସୃଷ୍ଟି ହୁଏ। ଯଦି ପ୍ରୟାସ ଉପରେ ଧ୍ୟାନ ରହିବ, ତେବେ ଡର ଅଟୋମେଟିକ୍ ଦୂରେଇ